ଏଠି ବସି ପଡ ଆଉ ହବନି। କୋଡିର ମୁହଁ ଦେଖାଉନି ବାଟ କଣ ଦେଖାଯିବ ଆମକୁ। ତଥାପି ଗୋଟେ ଲୋକ ବସି ପଇଲା ଏଠି ଆଉ ଗୋଡ କଣ ହେଇଗଲା। ହ୍ୟାଲୋ ହାଇ ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ଆମେ ଆଜି ଯାଉଛୁ ପୁରୀରୁ ବିଶ୍ୱନାଥ ମୁଣ୍ଡିଆ ଦେଖିବା ବାଟରେ କେମିତି ଆମର କଣ ଜର୍ଣ୍ଣି ରହୁଛି ଆଉ ଶିବରାତ୍ରି କେମିତି କଟୁଛି ଆମର। ଆସନ୍ତୁ ଏନ୍ଜୟ କରିବା। ହର ହର ମହାଦେବ। ଆପଣ ମାନେ ବି ଦେଖିବେ ଆମ ସହିତ କଣ କଣ ଘଟୁଛି। ଚାଲନ୍ତୁ ମାଳତୀ ପେଟ୍ରୋଲ ପାଖରେ ଦେଖନ୍ତୁ ଏଇ ସବୁ ଗୋଟେ ଗୋଟେ ବାଧା ବନ୍ଧକ ଜିନିଷ ଲାଗିଛି ଆମର। ସ୍ପିଡ ବ୍ରେକର କଣ ହମ୍ସ ନାହିଁ, ତଥାପି ସ୍ପିଡ ବ୍ରେକ୍ ହେଇଯିବ ଏଠି, କାରଣ ଇଏ ଚାଲାଣ କାଟିଦେବା ପକେଟରୁ ପଇସା କଟିଯିବ ଆପଣଙ୍କର। ଆମର ଆଉ ଜଣେ ସାଥୀ ଆଗରେ ଆମକୁ ଅପେକ୍ଷା କରିଛନ୍ତି, ତାଙ୍କ ସାଙ୍ଗରେ ଭେଟ ହବା, ତାପରେ ଏକାଠି ଆମେ 3 ଜଣ ଚାଲିବା ବିଶ୍ୱନାଥ ମୁଣ୍ଡିଆ। ବର୍ତ୍ତମାନ ଆମେ ଚନ୍ଦନପୁର କ୍ରସ କଲୁ, ଏଠି ହଉଛି ବାଇପାସ ରହୁଛି। ଆମେ ଚନ୍ଦନପୁର ଗାଁ ଭିତରକୁ ନ ଯାଇକି ବାଇପାସ ରେ କଟିଯିବା। ହିନ୍ଦୁସ୍ତାନ ପେଟ୍ରୋଲ ପମ୍ପରେ ଆମେ ପହଞ୍ଚି ଗଲେ ଦେଖିବା ଆମର ସାଥୀ କୁଆଡେ ଗଲେ, ଖୋଜିବା ଆମ ସାଥୀ। ଏଇଠି ପେଟ୍ରୋଲ ପକଉଛନ୍ତି ତ କହିଲେ। ପବିତ୍ର ବାବୁ, ଓ ପବିତ୍ର ବାବୁ କୁଆଡେ ଗଲ? ଏଇଠି ଗାଡିରେ ତେଲ ପକଉଛନ୍ତି, ଲାଇନରେ ଠିଆ ହେଇଛନ୍ତି। ସାଙ୍ଗେ ସାଙ୍ଗେ ଆମେ ବି ଟିକେ ତେଲ ପକେଇଦବା। ପବିତ୍ର ବାବୁ ଆମେ ଆଣିଥିଲେ ଭୋଗ, ଦୀପ ଆଉ ଧୂପକାଠି, ତାକୁ ଧରି ଆମେ ଚାଲିଲୁ ବିଶ୍ୱନାଥ ମୁଣ୍ଡିଆ ଆଡ଼ିକି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ପଟ୍ଟନାୟକ ଛକରେ। ଏଇଠୁ ଆମେ ବାଁ ପଟକୁ କଟିବୁ, ଡେଲାଙ୍ଗ ଆଉ 13 କିଲୋମିଟର। ଆମ ସହିତ ଟ୍ରେନ ବି ଯାଉଛି ଡାହାଣ ପଟେ ଦେଖନ୍ତୁ। ଏଥରକ ଆମକୁ ପାହାଡ ଉପରେ ବିଶ୍ୱନାଥ ମୁଣ୍ଡିଆ ମନ୍ଦିର ଦେଖାଗଲାଣି। ଆଉ ଅଳ୍ପ ବାଟ ରହିଲା, ମାତ୍ର 2 କିଲୋମିଟର। ବର୍ତ୍ତମାନ ଆମେ ବିଶ୍ୱନାଥ ମୁଣ୍ଡିଆ ପାଖାପାଖି ପହଞ୍ଚିଗଲୁ। ଲେଖା ହେଇଛି ଆଉ 0.7 କିଲୋମିଟର। ଚାଲ ଡାହାଣକୁ ଏଥର ଯିବା। ଏପଟେ ଯା ନା ସେପଟେ ଯା? ସେପଟେ ଦେଖୁଥିଲ ଏଠି ରାସ୍ତା। ରାସ୍ତା ଆମେ ବାଉଳା ହେଇଗଲୁ, ଲୋକେସନ ସବୁବେଳେ ଆମକୁ ବାଉଳା କଲା। ଗୁଗୁଲ ଲୋକେସନରେ ଭରସା କରିବ ନା ଭରସା କରିବନି। ଲୋକ କହୁଛନ୍ତି ଆମକୁ ଭାଇ ଏପଟର ମ୍ୟାପ ଟା ଟିକେ ଭୁଲ ଦେଖଉଛି। ଏଥରକ ଆମେ ସାଧାରଣ ଲୋକଙ୍କୁ ପଚାରି ଆମେ ଠିକ ରାସ୍ତା ପାଇଯାଇଛୁ। ଚାଲ ଏଥର ମୁଣ୍ଡିଆ ଉପରକୁ ଯିବା। ହେଇଗଲୁ ବିଶ୍ୱନାଥ ମୁଣ୍ଡିଆ ହିଲ୍। କିଛି ଲୋକ ଦୀପ ଜାଳିକି ଫେରୁଛନ୍ତି, ଆମେ ଜାଳିବାକୁ ଯାଉଛୁ। ଆଉ କିଛି ଲୋକ ଆମ ଭଳିଆ ଦୀପ ଜାଳିବାକୁ ଯାଉଛନ୍ତି। ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିର ପାଖାପାଖି। ଗାଡି କି ତା ସ୍ଥାନରେ ସ୍ଥାନାନ୍ତରିତ କରିଦବା। ଆମର ପାର୍କିଂ ଟିକେଟ କଟା ହେଇଗଲା। ଏଥର ଆମେ ପାହାଡ଼ ଉପରକୁ ଯିବା। ଆସ ଏଥର ଯିବା ଉପରକୁ। ଗହଳି ଏରିଆରେ କେତେ ଜୋରରେ ଲୋକ ଗାଡ଼ି ନେଇକି ଯାଉଛି ଦେଖନ୍ତୁ। ବର୍ତ୍ତମାନ କିଟି କିଟି ଅନ୍ଧାର ହେଲା, ଆମେ ଦି ଭାଇ ଆମେ ଚାଲୁ ଦେଖିବା କୋଉଠି ପହଞ୍ଚୁଛୁ ଆଗରେ। ହଁ ମତେ ଘରୁ କହିକି ଛାଡିଛନ୍ତି, ପୁଅ ଯାଇପାରିବୁନି। 5 କି 5। ପବିତ୍ର ପ୍ରତି 5ରେ ଗୋଟେ ଦୀପ ବସି ବସି ଆଇଲନି। ଆଜି ପହଞ୍ଚିଲା ଭଳିଆ ଲାଗୁନି। ଏଠି କିନ୍ତୁ ଭିଉ ଟା ଭଲ ଆଉଛି। ପାହାଡ ଭିଉ ଆଉ ପାହାଡ ତଳର ଭିଉ ଆଉ ଦେଖ। ରାତିରେ କଣ ଦେଖାଯିବ? ଯାହା ବି ଦେଖା ହଉଛି କ୍ୟାମେରା ସେଭଳିଆ ଆସିବନି। ଏଠି ବସି ପଡ ଆଉ ହବନି। ଆଉ ଯାଇ ହବନି। ଏଇଠି ବସିଲୁ, ଏଇଠି ଦୀପ ଲଗାଇଦିଅ। ମୁଁ ଏଠି ଦୀପ ଲଗେଇ ଦଉଛି, ବସ ପଡା। ଏଠି ସକାଳୁ ଉଠିକି ପଳା। ଆହୁରି ଅଳପ 5 ଅଛି, ଚାଲ ଉପରକୁ ଚାଲ। ଆଉ ହବନି, ଗଲା ଆଜି। ଛୋଟ ପିଲା ଦୌଡ଼ିକି ପଳଉଛନ୍ତି, ଆଉ ବଡ ପିଲା। ପାହାଡ଼ ଅଧା ରାସ୍ତାରେ ଆମର ମନେ ପଡ଼ିଲା ଆମେ ପାଣି ବୋତଲ କେହି ନେଇକି ଆସିନୁ। ଘରୁ ବାହାରିଲା ବେଳକୁ ଶିବୁନା ଭାଇ କହିଥିଲା ପାଣି ବୋତଲଟେ ନେଇକି ଯିବୁ। ଆମେ ଅଧା 3 ଭାଇ ଭୁଲି ଯାଇଛୁ। ଉପରକୁ ଯାଇ ବି ହବନି କି ତଳକୁ ଯାଇ ହବନି। ବର୍ତ୍ତମାନ ପାଣି ଆଣିବ କିଏ? ଚାଲ ଉପରକୁ ଆଗେ ଦେଖିବା ତାପରେ କଣ। ଏଠି ରହିବା କଥା ସ୍ୱିଗି, ଜୋମାଟୋ, ବ୍ଲିଙ୍କିଟ୍, ଜେପ୍ଟୋ କିଛି ତ ଗୋଟେ ଥାନ୍ତା। ଆଉ ହଉନି, ସବୁ ହାଲତ ଢିଲା। ବାଟଟା କେବଳ ଏଇଠି ଏତିକି, କିନ୍ତୁ ଲାଗୁଛି ହିମାଳୟ ଚଢିଲା ଭଳିଆ। ଆଜି ଆଉ ହବନି। କଣ କହୁଛୁ, ହବ ଆଜି? ଚାଲ। ହଉ।
ପାଣି ଆଣିନା ତମ ସାଙ୍ଗେ ମୋ ପରେ କଥାବାର୍ତ୍ତା। ଆମକୁ ବାଣ ଫୁଟିବା ଦେଖାଲାଣି ଏବଂ ଭଜନ ବାଜୁଥିବାର ଶବ୍ଦ ବି ଶୁଭିଲାଣି। ମନ୍ଦିର ଆଉ ଅଳ୍ପ ବାଟ ଅଛି। ମଜା ଲାଗିବ। ଶୋଚନୀୟ। ମାଫ କରେ। ଝାଳ ବାହାରିବ। ଆଉ ଚିପ୍ସ ହେଲାଣି। ଫାଇନାଲି ପାଣି ପାଣି ହେଉଥିଲେ ଏବେ ପାଣି ପାଇଛନ୍ତି। ଜାଗର ସକାଶେ ପାହାଡ଼ ଉପରେ ଯାହା ହଉ 2ଟି ଦୋକାନ ଖୋଲା ଅଛି। ସବୁଦିନ ଆମେ ଖାଉଛେ, ଘରେ ଖାଉଛେ, ଭଲ ମନ୍ଦ କରି ସମସ୍ତେ ଖାଉଛନ୍ତି ଉପାସ କରନ୍ତି, କିନ୍ତୁ ପ୍ରଭୁଙ୍କର ସ୍ଥାନରେ ଯୋଉ ପ୍ରସାଦ ଆଉ ନୈବେଦ୍ୟ ହୁଏ ଅବସ୍ଥା ପୁରା ଢିଲା। ସେ ପ୍ରସାଦ ଆଉ ନାହିଁ। ପରବର୍ତ୍ତୀ ଶକ୍ତି ଏଠି ଭଜନ ସମାରୋହ ଚାଲିଛି। ଭଜନ ଏବଂ ଭୋଜନ ଏଇ ଦିଟା ଥାଇଲାଣ୍ଡ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଓହୋ ଫାଇନାଲି ମନ୍ଦିର ପହଞ୍ଚିଲୁ ଏତେ କଷ୍ଟ ପରେ। ବର୍ତ୍ତମାନ ଲାଗୁଛି ଘରେ ଯାହା କହିଥିଲେ ଠିକ କହିଥିଲେ। ଅନେକ ଦୀପ ଲୋକ ଜାଳିଛନ୍ତି। ମନ୍ଦିରର ଚାରିପଟେ ବହୁତ ଲୋକ ଦୀପ ଜାଳି ବସିଛନ୍ତି। ଆମେ ବି ଗୋଟେ ସ୍ଥାନ ଖୋଜିଦେବା ଦୀପ ଜାଳିବା ପାଇଁ। ଆମେ ବସିବା ପାଇଁ ଗୋଟେ ଜାଗା ପାଇଗଲୁ। ଏଥରକ ବାବା ବିଶ୍ୱନାଥଙ୍କୁ ଦର୍ଶନ କରିଦେବା ଚାଲ। ଆମର 3ଟି ଦୀପ ଲାଗି ସାରିଛି। ଏଥର ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଦେବାଦେବୀଙ୍କୁ ଦର୍ଶନ କରିଦେବା ଚାଲନ୍ତୁ। ଇଏ ହେଉଛି ମା ପାର୍ବତୀଙ୍କ ମନ୍ଦିର। ମନ୍ଦିର ପ୍ରାଙ୍ଗଣରେ ମହାବୀର ଏବଂ ନବଗ୍ରହ ମଧ୍ୟ ପୂଜା ପାଉଛନ୍ତି। କିଛି ସମୟ ମଧ୍ୟରେ ବାବା ବିଶ୍ୱନାଥଙ୍କର ଆଳତି ଆରମ୍ଭ ହୋଇଗଲା। ଧୀରେ ଧୀରେ ରାତି ସହ କୁହୁଡ଼ି ମଧ୍ୟ ବଢ଼ିବାରେ ଲାଗିଛି। ଆଉ ପାହାଡ଼ ଉପରୁ ଲୋକଙ୍କ ସଂଖ୍ୟା କମିବାରେ ଲାଗିଛି। ଆଇଲା ବେଳକୁ କେତେ ଲୋକ ଆଇଥିଲେ? ବର୍ତ୍ତମାନ ଆମେ 20-25 ଜଣ ଅଛନ୍ତି ଉପରେ। ଆମ ଦୀପ ଏଠି ଜଳୁଛି। ସବୁ ଏରିଆ ଖାଲି ପଡ଼ିଛି। ପାହାଡ଼ ଉପରେ ଆଉ ଯେଉଁ 20-25 ଜଣ ଥିଲୁ, ବାବା ବିଶ୍ୱନାଥଙ୍କର ଶେଷ ଆଳତି ବହୁତ ଭଲ ଭାବରେ ଦର୍ଶନ କଲୁ। ଆଳତି ପରେ ପବିତ୍ର ବାବା ବିଶ୍ୱନାଥଙ୍କୁ ବହୁତ ପାଖରୁ ଦର୍ଶନ କଲେ। ଆମର ବିଶ୍ୱନାଥ ମୁଣ୍ଡିଆରେ ଆଜି ଜାଗର ଶେଷ ହେଲା। କେହି ଆଉ ନାହାନ୍ତି, ଆମେ 3ଟା ଅଛୁ। ଏରିଆ ପୁରା ସୁନସାନ। ଦୋକାନ ବଜାର ସବୁ ବନ୍ଦ। ସେ ଭଜନ ସମାରୋହ ହଉଥିଲା, ତାର ବି ଲାଇଟ୍ ଫାଇଟ୍ ଟେଣ୍ଟ ଫେଣ୍ଟ ବାଉଁଶ ବାଉଁଶ ଉପରେ ଖୋଲି ଦେଇକି ନେଇକି ପଳେଇଲା। ଆଉ କେହି ନାହାନ୍ତି। ଆସିଲା ବେଳେ ଆମକୁ ଲାଗୁଥିଲା ବହୁତ ଗହଳି ଜାଗାକୁ ଆଇଛୁ, ଆଉ ଲୋକ ଅଛନ୍ତି, ବଢିଆ ମଜା ହବ। ମଜା ମାନେ କଣ, ଲୋକ ସାଙ୍ଗରେ ବସିବୁ, ଗୋଟେ ଗ୍ୟାଦରିଂ କରିବୁ, ସେଟା ଭଲ ଲାଗିବ। ଗୋଟେ ସିଙ୍ଗଲ ଲାଇଟ୍ ବି ନାହିଁ ଆଉ। ଟେଣ୍ଟ କାଟିକି ନେଇଗଲା ସେ ଲାଇଟ୍ ବାଲା, ଲାଇଟ୍ କାଟିକି ନେଇଗଲା। ଭଜନ ସମାରୋହ ହଉଥିଲା, ତାର ଗୋଟେ ଲୋକ ବି ନାହାନ୍ତି ଆଉ। ବର୍ତ୍ତମାନ ବେଶୀ ନାହିଁ, ଗୋଟାଏ ହେଇଛି କେବଳ। ସେ ଗୋଟାଏ ଭିତରେ ଏତ ଯାତ୍ରା ହେଇସାରିଲା। ଆମେ 3ଟା ଲୋକ ଏମିତି ଫେରି ଫେରିକି ଯାଉଛୁ, କେହି ଦେଖା ହଉନାହାନ୍ତି। ହେଲା ଏତିକି କୁହୁଡି ଯେ ବର୍ତ୍ତମାନ ସିଡି ବି ଦେଖା ଯାଉନି ଆମକୁ। ମୋବାଇଲ ଲାଇଟ୍ ରେ ଦେଖି ମୋବାଇଲ ଲାଇଟ୍ ମାରି ମାରିକି ଆମେ ସିଡିରେ ଯାଉଛୁ। ଦେଖିବା କେତେ ବାଟ ପହଞ୍ଚୁଛୁ। ନା ଆମ ଆଗକୁ କିଛି ଦେଖାଯାଉଛି, ନା ଆମ ପଛକୁ କିଛି ଦେଖାଯାଉଛି। ପଛ ତ ଟୋଟାଲ ଦେଖା ଯାଉନି। ପଛ ଟୋଟାଲ ଦେଖା ହଉନି। ଲାଇଟ୍ ବୁଲେଇଲେ ବି କୋଉ ଦେଖାଯାଉଛି। ଏଇ ଆଗକୁ ଦେଖା ଖାଲି ଅଛି ସିଡିଟା। ଗଲା ବେଳକୁ ଯେତିକି କଷ୍ଟ ହଉଥିଲା, ଆଇଲା ବେଳକୁ ବି ସେତିକି କଷ୍ଟ ଆମକୁ। ପାଦ ଥାପି ଥାପିକି ଆସିବାକୁ ପଡୁଛି। ତଥାପି ଗୋଟେ ଲୋକ ବସି ପଇଲା ଏଠି। ଏ ଲୋକ ଆଉ ନୁହଁ, କାମ ନୁହଁ। ଏ ଗୋଡ ଆଉ କଣ ଗୋଡ କହ, ଆମେ କାହିଁ ଚାଲୁ 2ଟା ଲୋକ। ଗାଡି ଖାଲି ଆମର 2ଟା ଥୁଆ ହେଇଛି, ଆଉ କାହା ଗାଡି ବି ନାହିଁ। କାହାରି ଗାଡି ନାହିଁ, ଖାଲି ଆମର 2ଟା ଗାଡି ଥୁଆ ହେଇଛି। ମାନେ ଆମେ ଠିକ ପଳେଇଲା ଏଠୁ। 2ଟା ଗାଡି କେତେ ସମୟ ଜଗିବି ଆଉ। ସେଟା ଆସିଲେ ଆସନ୍ତୁ, ନ ଆସିଲେ ନାହିଁ। ମୁଁ ଘରକୁ ଚାଲିଲି। କୁଆଡେ କିଛି ନାହିଁ, କେବଳ ଏଇ ଯୋଡିଏ ଗାଡି ଆମର ଥୁଆ ହେଇଛି।
ଚାବି ବାହାରୁନି ସେ ଲାଇଟ୍ ତଳେ ବି ଥୁଆ ହେଇଛି ବଢିଆ ଭାବରେ। ଆମରି ଗାଡ଼ି ଦୁଇଟା ଥୁଆ ହେଇଛି ଠିକ୍ ଅଛି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଜାଣିନୁ ଯେ ଆମ ଗାଡ଼ି ଆଗ ଚକା ଯୋଡ଼ାକ ତାଲା ପଡ଼ିଯାଇଛି। ମାଉସୀ ଆମ ଗାଡ଼ିକୁ ଟିକେ ଏକ୍ସଟ୍ରା ଜଗିଥିବାରୁ ଆମଠୁ କିଛି ଏକ୍ସଟ୍ରା ପଇସା ନେଇ ଆମ ତାଲା ଖୋଲିଲେ ଏଥରକ। ମାଉସୀଙ୍କର ଶିଙ୍କୁଳି ବନ୍ଧନରୁ ଆମ ଗାଡ଼ି ମୁକ୍ତ ହେଲା। ଏଥର ଆମେ ପୁରୀ ଫେରିବୁ। ଓମ୍ ନମଃ ଶିବାୟ। କୁହୁଡ଼ି ହେତୁ ଆମକୁ ରାସ୍ତା ଭଲ ଭାବରେ ଦେଖାଯାଉ ନାହିଁ, ସେଥିପାଇଁ ଆମେ ଧୀରେ ଧୀରେ ଗାଡ଼ି ଚଲେଇ ଘରେ ଆସି ପହଞ୍ଚିଗଲୁ।